May I come in, sir? ଶଳା ଭିତରକୁ ତ ପଳେଇ ଆଇଲୁଣୁ ଆହୁରି କହୁଛୁ ମେ କମ୍ ସାର୍। ସାର୍ ମୋ ନାଁ ଶଳିଆ ଦାସ, ମାଟ୍ରିକ 3rd କ୍ଲାସ୍ ପାସ୍। ଆରେ ଆମ ଦେଶରେ ଅଧିକ ଗଞ୍ଜେଇ ଚାଷ କୋଉଠି ହଉଛି? ସାର୍ ଆପଣ ଜାଣିନାହାନ୍ତି ଆପଣଙ୍କ ବାରିବାଟେ ହଉଛି ବା। ଆରେ ଶଳିଆ ତୁ ଦେଖିବାକୁ ଆସିଥିଲୁ ନା ତୋ ବୋପା ଦେଖିବାକୁ ଆସିଥିଲା? ସାର୍ ଆପଣ ସ୍ତ୍ରୀ ମୋତେ ଫୋନ୍ କରିକି କହିଥିଲା। ଆରେ ମୋ ମାଇକିନା ନମ୍ବର କୋଉଠୁ ପାଇଲୁ? ସାର୍ ଆପଣ ବଜାରରେ ମିଳିଯିବା, ତମ ଘରକୁ ବି ଯାଇଥିଲି, ତା ମାଇକିନା ନମ୍ବର ମୋତେ ଦେଇଛି। ଶଳା ବଜାତାନି ମାଇକିନାକୁ ଶଳା ହାଣିଦେବି ଶଳାକୁ। ହଁ ହଉ ମୁଁ ତତେ ଏବେ କୋଶ୍ଚିନ୍ ପଚାରୁଛି। ପଚାରନ୍ତୁ ସାର୍। ହଉ ଚକୁଳି ପିଠାରେ କେତେଟା କଣା? କେତେଟା କଣା ମୁଁ ତ ଜାଣିନି। ଆରେ ମାଟ୍ରିକ 3rd କ୍ଲାସ୍ ପାସ୍ କରିଛୁ ଏତିକି ଆଗ ଜାଣିନୁ? ହଁ ହଉ ତମ ଚାକିରି ଥାଉ, ମୋର ଦରକାର ନାହିଁ ଚାକିରି। ମାଙ୍କଡ଼ ବଇଛି ଚାଳରେ, ତମ ଚାକିରି ମୋ ବାଳରେ। ଛୁଡ଼ିଗଲା ନା। ସାର୍ ତମ ମାଟିରେ ମିଶେଇଦେଲା ଇଜ୍ଜତ ହକା। ଛି ଲାଜ ଲାଗୁନି ସାର୍, ଚେୟାର ଫେରେ ବଇଛ। କି ମେତେ ଡାଇଲଗ ମାରିଦେଲା ନା, ମୁଁ ତାକୁ ଏବେ ଡାଇଲଗ ମାରୁଛି। ମାଙ୍କଡ଼ ବଇଛି ଚାଳରେ ତା ବୋଉ ଏବେ ନାଳରେ। ସାର୍ ପଛରେ କହିକି ଲାଭ କ'ଣ, ତା ମୁହଁରେ ତ କହିପାରିଲେନି, ଲାଜ ନାହିଁ ଥୁ ତମ ମୁହଁକୁ। ତୁ ଯା ରାଣ୍ଡି, ଶଳା ମୋ ପାଇଁ ସପୋର୍ଟ ଦେବାକୁ ତା ପାଇଁ ଦଉଛି ସପୋର୍ଟ। ତମ ଚାକିରି ମୋ ବାଳରେ ଦରକାର ନାହିଁ ବାସ୍। ହଁ ଯା, ତୋ ଭଳିଆ କେତେ ଆସିବେ କେତେ ଯିବେ। ହଁ ହଉ ମୋ ଦରମା ଯେତିକି ଅଛି ଦେଇ ଦିଅନ୍ତୁ 10,000। ଶଳା 10,000 ମାଗୁଛୁ, ଆଠେଣିକର କାମ ନାହିଁ 10,000 ମାଗୁଛୁ। ବାଳ କାମ କରୁଛୁ ନା ଯା। ଶଳା ମତେ ସମସ୍ତେ ଛାଡ଼ିକି ପଳେଇଲେ ତାରି ଯୋଗୁରୁ। ଶଳା କାହିଁକି ଚାକିରି ନ ଦଉନଥିଲି, ମୋ ସେକ୍ରେଟାରୀ ବି ଗଲା ହାରି।